ହଉ ଆସ ବୁଲିଯିବା ଦେଖ ଆଗକୁ ଯିବା। ବର୍ତ୍ତମାନ ଆମେ ବାବାଙ୍କ ପାଖରେ ପହଞ୍ଚିଗଲେ। ବାବା ଏଠି ଆମର ହାଣ୍ଡିହାଟରେ କେତେ ମାନେ ଲୋକ ମନୋରଞ୍ଜନ କରୁଛନ୍ତି, କେତେ ମନୋରଞ୍ଜନ କରୁଛନ୍ତି। ଆମର ବାୟା ବାବୁ ଜଣେ ମୁଁ ଏଠି କହୁଛି ବାୟା ବଡ ଭାଇ ହେବି ସେ ବାୟା ଭାଇ ଜଣେ ଅଛନ୍ତି ବାବା ଭଲ ଲୋକ ସେ କହୁଛି ଆପଣଙ୍କୁ ଭଲ ଲାଗୁଛି ତପନ ଭଲ ଲାଗୁଛି। ହଉ ଆଗକୁ ଯିବା ବର୍ତ୍ତମାନ ବି ଆଗକୁ ଯିବା କେମିତି ମାନେ ଆମର ହାଣ୍ଡିଆ ବେପାର ହଉଛି ଦେଖ। ଭଗବାନ ଅଛନ୍ତି ଆମର ଭଗବାନ ପାଖରେ ଆମେ ପହଞ୍ଚିଗଲେ ବହୁତ ଭଲ। ସେ ତୁଳସୀର ଭେଲାନ ଦେଖ ଇଏ ଆମର ଜଣେ ଭାଇ ଜଣେ ପହଞ୍ଚିଗଲେ। ହାଣ୍ଡିଆରେ କେମିତି କଣ ମନୋରଞ୍ଜନ ହଉଛି? ବହୁତ କିଛି ହଉଛି ଆମର ଆଜି ମନୋରଞ୍ଜନ ହଉଛି ଆଜି ଅନ୍ତିମ ଅବସ୍ଥାରେ। ହଉ ଚାଲ ଦେଖିଯିବା ଆଗକୁ ଟିକେ ବୁଲିଯିବା। ଏଇପଟେ ଏଇ ଭାଇ ଜଣେ ଆମର ଅଛନ୍ତି। ଏଇ ଭାଇ ବହୁତ ଭଲ ଭାଇ ବର୍ଷା ହବ ବୋଲି ଛତା ଧରିଛନ୍ତି ଭାଇ ମାନେ ଛତା ଧରିଛନ୍ତି। ଆଗୁଆ ଭାଇ ମାନେ ସତର କହିଛନ୍ତି ଭଲ ଲାଗୁଛି। ହଉ ଯ ଆମର ଜଣେ ଗୋଟେ ସାନ ଭାଇ ବସି ପଡ଼ିଛି ଆମର ଡ୍ୟାନ୍ସ ଝୁମତାନା କରୁଛନ୍ତି। ଭଲ ଲାଗୁଛି କେତେ କେତେ ହାଣ୍ଡି ହାଟ କେତେ ମନୋରଞ୍ଜନ ହଜାର ଦୋକାନ ଅଛି ଭାଇ ତମେ ରସିଟା କୋଉଠି ଭଲ ଲାଗୁଛି ପିଇବାକୁ। ତଥାପି ଆହୁରି ଆଗକୁ ଯିବା। ତଥାପି ଆମର ବହୁତ ବହୁତ ଭଲ ଅଛନ୍ତି। ଏଇଠି କଣ କହିବେ ଟିକେ ଆପଣ ଶୁଣନ୍ତୁ ଇଆଡେ। ଆମର ଜଣକୁ ପଚାରିବା କେମିତି ବେପାର ହଉଛି ତାଙ୍କର। ଆମର ଏ ଯୋଉ ହାଣ୍ଡି ବେପାର ଚାଲିଛି କେମିତି ମାନେ ସେଲିଂ ହଉଛି ଆମର। ହଉ ଆଗକୁ ଟିକେ ଆଉ ଯିବା ପଚାରିଦେବା। ଆମର ଜଣେ ଜଣେ ଆମର ଅଛି ବର୍ତ୍ତମାନ କେମିତି ସେଲିଂ ହଉଛି ବର୍ତ୍ତମାନ ବି ପଚାରିଦେବା। ବର୍ତ୍ତମାନ ଆଜି ପହଞ୍ଚି ଯାଇଛୁ ଗୋଟେ ଆଉ ଗୋଟେ ହାଣ୍ଡିଆ ପାଖରେ ମାନେ ଆମର ବର୍ତ୍ତମାନ ହାଣ୍ଡିଆ କେମିତି କ'ଣ ସେଲିଂ ହଉଛି ଅନ୍ତିମ ଅବସ୍ଥା ଖେଳରେ ବହୁତ ସେଲିଂ ହଉଛି। ତାଙ୍କର ବିଜି ରହୁଛନ୍ତି ଆଉ ସେ କହିପାରୁନାହାନ୍ତି କିଛି। ବର୍ତ୍ତମାନ ବି ଦେଖ ଆମର ଜଣାଶୁଣା ଲୋକ ଇଏ ବର୍ତ୍ତମାନ ବି ଆମର ଡ୍ରିଙ୍କ କରୁଛନ୍ତି ମାନେ ବହୁତ ମନୋରଞ୍ଜନ କରୁଛନ୍ତି। ଦେଖ ବହୁତ ଲୋକ ଆମର ହାଣ୍ଡିଆ ହାଟରେ ବହୁତ ମାନେ ମନୋରଞ୍ଜନ କରୁଛନ୍ତି। ରହୁଛି ଜୟ ଜଗନ୍ନାଥ।